କଥାଶିଳ୍ପୀ ଗୌରହରି ଦାସଙ୍କର କଥାଟିଏ ପୁସ୍ତକର 16ତମ କାହାଣୀ ସଂଶୋଧନ। ଝିଅ ଶ୍ରଦ୍ଧାର ଥମଥମ ମୁହଁ ଦେଖି ମା ପଚାରିଲେ, ପୁଣି କ'ଣ ହେଲା ମା? ଉତ୍ତର ଦେବ କ'ଣ? ଶ୍ରଦ୍ଧା କାନ୍ଦି ପକାଇଲା। ପଚାରିଲା, ମୁଁ ଏମିତି ଗୋଟେ ଭୁଲ କେମିତି କରିପାରିଲି ମା? ମା କହିଲେ, ସିଏ ତ ଦୀର୍ଘ 10 ବର୍ଷ ତଳର ପୁରୁଣା କଥା। ଏବେ ସେ ବିଷୟରେ ଚିନ୍ତା କରି ଲାଭ କ'ଣ? ଏବେ ତୁ କ'ଣ ଚାହୁଁଛୁ କହ? ଛାଡ଼ପତ୍ର। ମୁଁ ପ୍ରଣୟଙ୍କ ଠାରୁ ଛାଡ଼ପତ୍ର ଚାହେଁ। ଦୀର୍ଘଶ୍ୱାସ ଛାଡ଼ି ମା କହିଲେ, ହେଉ, ଉଭୟ ଯଦି ଏକାଠି ରହିପାରିବ ନାହିଁ ତାହେଲେ ଏମିତି ଘୋଷରା ଜୀବନ ଜୀଇ ଲାଭ କ'ଣ? ତାପରେ କ'ଣଟାଏ ମନେ ପକାଇବା ପରି ସେ କହିଲେ, ତୋର ସେ ଜଏଣ୍ଟ ଆକାଉଣ୍ଟ ଜମା ଖାତା କଥା ମନେ ଅଛି? ସେଥିରେ ତ ତୋର କେତେ ଗୁଡ଼ିଏ ଟଙ୍କା ଥିବ। ସେ ଟଙ୍କା ଗୁଡ଼ା ଯାଇ କାଲି କାଢ଼ି ଆଣ। ଶ୍ରଦ୍ଧା ସେ ଜମା ଖାତା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ଢେର ଦିନ ହେଲା ସେଥିରେ ସେ ଆଉ କୌଣସି ଟଙ୍କା ଜମା କରିନଥିଲା। ବାହାଘର ବେଳେ ତାର ଓ ପ୍ରଣୟଙ୍କ ନାଁରେ ଆକାଉଣ୍ଟଟେ ଖୋଲିଦେଇ ସେଥିରେ 1000 ଟଙ୍କା ଜମା କରିଦେଇଥିଲେ। ମା କହିଥିଲେ, ତୁମର ନୀତିଦିନିଆ ଜମା ଖର୍ଚ୍ଚ ବାହାରେ ଇଏ ଆଉ ଗୋଟେ ପାସବୁକ୍। ବିଶେଷତ୍ୱ ହେଉଛି, ଯେଉଁଦିନ ତୁମ ଭିତରୁ କେହି ଭାବିବ ଯେ ସେ ଦିନଟି ସ୍ମରଣୀୟ, ସେଦିନ ଖାତାରେ ସେ କିଛି ଟଙ୍କା ଜମା କରିଦେବ। ଗୋଟିଏ ସର୍ତ୍ତ, ସେ ଜମା ପରିମାଣ ଡାହାଣରେ ଗୋଟେ ପେନ୍ସିଲରେ ଲେଖି ରଖିବ ଯେ ସେ ଦିନଟି କାହିଁକି ତୁମ ପାଇଁ ସ୍ମରଣୀୟ। ଏସବୁ ବହୁଦିନ ତଳର କଥା। ମା ମନେ ପକାଇ ନଥିଲେ ଶ୍ରଦ୍ଧାର ଆଦୌ ମନେ ପଡ଼ିନଥାନ୍ତା। ପରଦିନ ଶ୍ରଦ୍ଧା ସେ ପାସବୁକ୍ଟି ନେଇ ତା ବ୍ୟାଙ୍କକୁ ଗଲା। କାଉଣ୍ଟର ଆଗରେ ଗ୍ରାହକଙ୍କ ଧାଡ଼ି। ଅପେକ୍ଷା କଲାବେଳେ ସେ ପାସବୁକ୍ଟା ଖୋଲି ଦେଖୁଥିଲା। 7 ଫେବୃଆରୀ, ବାହାଘର ପରେ ଆଜି ପ୍ରଣୟଙ୍କ ପ୍ରଥମ ଜନ୍ମଦିନ। ଜମା ପରିମାଣ 100 ଟଙ୍କା। 1 ମାର୍ଚ୍ଚ, ଆଜି ମୋ ଦରମା ବଢ଼ିଲା, ଜମା 300 ଟଙ୍କା। 20 ମାର୍ଚ୍ଚ, ଆଜି ଉପରବେଳା ଆମେ ଦୁହେଁ ଗୋଆ ବୁଲିଯିବୁ, ଜମା ପରିମାଣ 200 ଟଙ୍କା। ଏହାର କିଛି ମାସ ପରେ 15 ଜୁନ, ଡାକ୍ତର ଆଜି କହିଲେ ମୁଁ ମା ହେବି। ମୁଁ ବହୁତ ଖୁସି, ଜମା 1000 ଟଙ୍କା। 11 ସେପ୍ଟେମ୍ବର, ପ୍ରଣୟଙ୍କ ପ୍ରମୋଶନ ହେଲା, ଜମା 1000 ଟଙ୍କା। ଏମିତି ହୋଇ ତଳକୁ ପ୍ରାୟ 100 ଥର ଟଙ୍କା ଜମା ହୋଇଛି। ତାପରେ ଆଉ ଜମା ହୋଇନି ଗୋଟିଏ ବି ଟଙ୍କା। କାଉଣ୍ଟର ସାମ୍ନାର ଧାଡ଼ି ପତଳା ହୋଇ ଆସିଥାଏ। ଶ୍ରଦ୍ଧା କିନ୍ତୁ ବାରମ୍ବାର ପଢ଼ି ଚାଲିଥାଏ ପ୍ରତି ଜମା ତାରିଖରେ ଡାହାଣ ପଟେ ଲେଖା ହୋଇଥିବା ସେହି ସବୁ ଘଟଣା ଗୁଡ଼ିକୁ। ସାମ୍ନାରେ ଆଉ ଜଣେ ମାତ୍ର ଗ୍ରାହକ ଥିବାବେଳେ ସେ ଧାଡ଼ି କାଟି ଫେରି ଆସିଲା ଓ ଚୁପଚାପ ଘରକୁ ପଳାଇ ଆସିଲା। ଘରେ ପହଞ୍ଚୁ ପହଞ୍ଚୁ ସେ ପାସବୁକ୍ଟିକୁ ପ୍ରଣୟଙ୍କ ହାତକୁ ବଢ଼ାଇ ଦେଲା। କହିଲା, ଆମର ଏ ଜଏଣ୍ଟ ଆକାଉଣ୍ଟରେ ତୁମେ ବି କିଛି ଟଙ୍କା ଜମା ରଖିଥିଲ, ସେସବୁ ଯାଇ କାଢ଼ି ଆଣିବ। ପରଦିନ ସନ୍ଧ୍ୟାରେ ପ୍ରଣୟ ଅଫିସରୁ ଫେରି ସେହି ପାସବୁକ୍ଟିକୁ ଆଣି ଫେରାଇ ଦେଲେ ଶ୍ରଦ୍ଧାକୁ। ଶ୍ରଦ୍ଧା ଭାବିଥିଲା ପ୍ରଣୟ ତାଙ୍କ ଭାଗର ଟଙ୍କା ତକ କାଢ଼ି ନେଇଥିବେ। ସେ ଖୋଲି ଦେଖିଲା ପ୍ରଣୟ କୌଣସି ଟଙ୍କା ଉଠାଇ ନାହାନ୍ତି। ଅଲରେଡି ସେଥିରେ ଜମା କରିଛନ୍ତି 5000 ଟଙ୍କା। ଡାହାଣକୁ ପେନ୍ସିଲରେ ଲେଖିଛନ୍ତି, ଆଜି ମୁଁ ବୁଝିପାରୁଛି ଶ୍ରଦ୍ଧା ମୋତେ କେତେ ଭଲ ପାଏ। ସେ ମୋ ଜୀବନକୁ ଅସୁମାରେ ଛୋଟ ବଡ଼ ଆନନ୍ଦରେ ଭରି ଦେଇଛି। ଶ୍ରଦ୍ଧା ଜମା ଖାତାର ମୁହଁ ଟେକି ପ୍ରଣୟଙ୍କୁ ଚାହିଁଲା। ପ୍ରଣୟଙ୍କ ଆଖିରେ ଲୁହ। ପ୍ରଣୟ ଚାହିଁଲେ ଶ୍ରଦ୍ଧାର ଆଖିକୁ। ସେଇ ଏକା କଥା। ଦୁହେଁ ପରସ୍ପର ଆଡ଼କୁ ଆଗେଇ ଆସି ଦୁହିଁଙ୍କୁ ଭିଡ଼ି ଧରିଲେ, ଯେମିତି ପ୍ରଥମ ଦେଖା ଦିନ ପରସ୍ପରକୁ ଭିଡ଼ି ଧରିଥିଲେ। ଏ କାହାଣୀ ଏଇଠି ସରେ ନାହିଁ। ସେମାନେ ନିଜ ନିଜ ଚାକିରିରୁ ଅବସର ନେଲା ବେଳକୁ ତାଙ୍କର ସେ ଖୁସି ଖାତାରେ ଅନେକ ଟଙ୍କା ଜମା ହୋଇଥିଲା। ଛାଡ଼ନ୍ତୁ, ସେତେବେଳକୁ ଟଙ୍କାର ପରିମାଣ ଆଉ ତାଙ୍କ ଲାଗି ବଡ଼ କଥା ହୋଇନଥିଲା, କାରଣ ଟଙ୍କା ପଇସାଠୁ ଅନେକ ମୂଲ୍ୟବାନ ଅନୁଭବ ଉଭୟଙ୍କ ପାଖରେ ଥିଲା। ଭୁଲ ସଭିଙ୍କର ହୁଏ, ଠିକ୍ ସମୟରେ ସଂଶୋଧନ କରିନେଇ ପାରନ୍ତି କେବଳ ବୁଦ୍ଧିମାନ ମାନେ।